नमस्कार मॉर्निंग बॉस को स्वागत करछु मु सपना नजर पकाइबा हेडलाइंस उपरे आजि दुई दुनिया ओडिसा गस्तरे आछंती कांग्रेस राज्य प्रभारी चेला कुमार परिप्रसंग रे अरुण को सुरक्षा देई अडुआ रे दल डैमेज कंट्रोल पई विधायकक सह करिवे बैठक गोपालपुर विधायक प्रदीप पाणिग्राही गिरफ सरकारी बासभवन प्रदीप को उठाए नहीं क्राइमब्रांच राजनैतिक षड्यंत्र अभियोग आणिले पत्नी सुजाता परिवार को सुरक्षा देवा हाइकोर्ट को निर्देश सत्यपाठ जरिया स्टाटस रिपोर्ट दाखल करे एसपी सेपटे राज्य सरकार को केन्द्रमंत्री प्रताप षडंगी टार्गेट कहले शासक दल सह सालिश करछि कांग्रेस परी मामलें प्रश्न घेरें एसआईटी परी बड़बापा और मां को हत्याकारी सजेबा को नयगढ़ एसपी चक्र व्यूहरे हेब कि पर्दाफाश तदंत परिसर को आसबे कि मंत्री अरुण साहू एवं ऑफलाइन रे हेब मैट्रिक और प्लस टू परीक्षा सूचना दे गणशिक्षा मंत्री पुणी दोहराइले पाठ पढ़ा पर ही हेब परीक्षा सीबीएसई भी ऑफलाइन परीक्षा नहीं होइछि निष्पत्ति एथर संपूर्ण खबर आज दुई दिनिया ओडिशा गस्तरे आछंती कांग्रेस राज्य प्रभारी चेला कुमार परी हत्या प्रसंगरे अरुण को सुरक्षा दे अड़ुआ रही राज्य कांग्रेस पीसीसी सभापति निरंजन पटनायक और विधायक दल नेता नरसिंह मिश्र कार्य को नहीं चारिआड़ अंगुली उठी डैमेज कंट्रोल पर आसुचार चेला गस्तरे फाट सृष्टि होता विधायक दल बैठक ने केवल से नुहे पीसीसी कार्यकारी आलोचना करे से नयगढ़ जिला गस्त परी को भेटार कार्यक्रम रही परी पर चेला कुमार भेटा पर कंग्रेस तार आगामी रणनीति प्रस्तुत हो गोपालपुर विधायक प्रदीप प्राणीग्राही गिरफ होती प्रदीप को गिरफ कला क्राइमब्रांच दफा 419, 420, 466, 468, 469, 471, 120 भी रे मामला राज रुजु होई आकाश पाठक ना प्रदीप प्राणीग्राही टंका आदाय करुवा अभियोग गिरफ पर भुवनेश्वर एसडीजीएम कोर्ट में हाजर होई क्राइमब्रांच तबे गतकाली संध्यारे भुवनेश्वर स्थित सरकारी बासभवन प्रदीप प्राणीग्राही को क्राइमब्रांच उठाई नहीं सेपटे बेआईन भाव प्रदीप को उठाई निया पत्नी सुजाता अभियोग करोसी सूचना नदे अतर्कित भाव उठाई ने सहयोग करने सत्वे कहीं शुणिले मिछ कही गोटे अफिश्रु आउ गोटे अफिश को ने स्वामी सुरक्षा को नहीं संदाहानि होईछि तेबे मो स्वामी किछि हेले एथिपाई मुख्यमंत्री दायी रहिबे बोली कहिछन्ति सुजाता जणे विधायकंकु नक्सल परि उठाई निया जाइछि विधायकंक प्रति असमान करा जाइछि क्षमता लोभरे सरकार अंध होईछन्ति कार्यनुष्ठान विरोधरे समस्तंकु काठगडाकु टाणिबे बोली प्रदीपक पत्नी सुजाता चेतावनी देइछन्ति सेमाने कहिले आमे क्राइमब्रांचरु आसीछु किछि तदन करिवार अछि आउ आपणंकु सार डाकुछन्ति ईओडब्ल्यू अफिस को जो अफिस आपणंक सामनेरे अछि मुँ कहली मु सारंग सांगे जी से कहले ठीक अच्छे आम आपको नहीं पार्बुन आपज गाड़ी आसतु ठीक अच्छे तो मुझे आतर्कित भाव बिना अरेस्ट वारंट्रे बिना सर्च वारंट्रे विदाउट एनी नोटिस से मैंने घर को पशिले से सांगे यही महिला महिला अफिसर मैंने भी थे आमर जो मैंने कि वीडियो भी नहीं मो घर देखु आप जो मैंने वीडियो शुणु आम कहलु आम 100% कॉपरेट करू स्टिल भी गोटे ऑफिस को कहीकि आप देखिए यहाँ को सार अणा जाना मो घर हूँ यूनिट छठ आसवाई लगे 8 मिनट भी कम लगे जल्दी ट्राफिक रिल भी से पहुँची ना तो विरोध में आप षड्र जापार ना प्रश्न उठी मो स्वामी जीवन सुरक्षार मुझे चाहिए मो स्वामी जीवन सुरक्षा मुझे मो स्वामी कौटे अच्छा मतलब मिसा जाऊ मत सूचना दिखाला यही अफिस को अणा जो कि महिला अफिसर मैंने भी सही सूचना मत देते कि अफिस को अणा जाए जोटा कि 4 गाड़ी जाने 4 गाड़ी मुझे देख ली से मुझे फलो करी से 4 गाड़ी चारिपटे गला मो स्वामी कौन गोटे नक्सलाइट नक्सलाइट मान को ये करने तो तुम कहीं बैटालीयन पठे कि कंट्रोल कर न गोटे राजनैतिक षड्र बोली हरास कर
ଏତିକି ଯଦି ପାୱାର ଆମର ସରକାର ଯଦି ନକ୍ସଲ ମାନଙ୍କୁ ଦମନ କରିବାରେ ଲଗାଇଥାନ୍ତେ ନା ଲୋକମାନେ ବହୁତ ଉପକୃତ ହୋଇଥାନ୍ତେ। ବିଜେଡି ତଣ୍ଟିରେ ଲାଗିଛି ପ୍ରଦୀପ କଣ୍ଟା, ନା ଢୋକି ପାରୁଛନ୍ତି ନା କାଢି ପାରୁଛନ୍ତି। ଦିନକୁ ଦିନ ନୂଆ ଅଭିଯୋଗ ନେଇ ସରକାରଙ୍କୁ ପ୍ରଶ୍ନ ଘେରରେ ଛନ୍ଦିବାରେ ଲାଗିଛନ୍ତି ପ୍ରଦୀପ। କୋଭିଡ୍ ଦୁର୍ନୀତିଠୁ ନେଇ ବହୁ ଚର୍ଚ୍ଚିତ ଡାଲି ଦୁର୍ନୀତି ପର୍ଯ୍ୟନ୍ତ ପ୍ରସଙ୍ଗ ଉଠାଇ ସରକାରୀ ବିଧି ବ୍ୟବସ୍ଥାର ବାସ୍ତବତାକୁ ପଦାରେ ପକାଇଛନ୍ତି ଗୋପାଳପୁରର ବିଧାୟକ, ଯାହା ଏବେ ଶାସକ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପ୍ରଦୀପ ଭର୍ସେସ୍ ବିଜେଡି କଳିରେ ପୁଣି ନୂଆ ଟ୍ୱିଷ୍ଟ। ବିଜେଡିକୁ ପ୍ରଶ୍ନ ବାଣରେ ଘାଇଲା କଲେ ପ୍ରଦୀପ। ପ୍ରଥମେ କୋଭିଡ୍ ଦୁର୍ନୀତି ଓ ସରକାର ଭାଙ୍ଗିବାର ଷଡ଼ଯନ୍ତ୍ର ପ୍ରସଙ୍ଗ ଉଠାଇ ବିଜେଡିର କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ପ୍ରଦୀପ ନିଶାନା ସାଧିଥିବା ବେଳେ ମାଗିଥିଲେ ଜନବିରୋଧୀ କାର୍ଯ୍ୟର ପ୍ରମାଣ, ଯାହାକୁ ବିଜେଡି ପକ୍ଷରୁ ଜୋରଦାର କାଉଣ୍ଟର ଆଟାକ୍ କରାଯିବା ପରେ ଗତକାଲି ପ୍ରଦୀପଙ୍କ ପତ୍ନୀ ଆଣିଥିଲେ ସାଂଘାତିକ ଅଭିଯୋଗ। ଆକାଶ ପାଠକଙ୍କ ସହ ଅରୁପ ଚାର୍ଟର୍ଡ ଫ୍ଲାଇଟ୍ରେ ଉଡ଼ିଥିବାର ଅଭିଯୋଗ ଆଣି ପାଲଟା ବିଜେଡିକୁ କରିଥିଲେ ଆଚାର। ତେବେ ଏହାରି ଭିତରେ ପୁଣି ଥରେ ଆଜି ସରକାରଙ୍କ ଫୋନ୍ ଖୋଲି ବିଜେଡିକୁ ଘାଇଲା କରିଛନ୍ତି ପ୍ରଦୀପ। ଗଣମାଧ୍ୟମ ଜରିଆରେ ଉଭୟ ସରକାର ଓ ଶାସକ ଦଳକୁ ପଚାରିଛନ୍ତି ତିନିଟି ପ୍ରଶ୍ନ। ପ୍ରଶ୍ନ ନମ୍ବର ଏକ, ଜାଲି ଦୁର୍ନୀତି କେସ୍ କେବେ ରେଜିଷ୍ଟ୍ରି ହୋଇଥିଲା, କେବେ କ୍ଲୋଜ୍ ହେଲା ଓ ତାର ଏବେ ଷ୍ଟାଟସ୍ କ'ଣ, ଆଉ କାହିଁକି ବନ୍ଦ ହେଲା, କେଉଁ ଆଧାରରେ ବନ୍ଦ ହେଲା। ପ୍ରଶ୍ନ ନମ୍ବର ଦୁଇ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୋଟିଏ ଗରିମାମୟ ପଦବୀରେ ବସି ସରକାରୀ ଅଧିକାରୀଙ୍କ ବଦଳ ଓ ନିଯୁକ୍ତି ବିଷୟକୁ ନେଇ ଚାପ ସୃଷ୍ଟି କରିବା କେତେ ଦୂର ଠିକ୍। ପ୍ରଶ୍ନ ନମ୍ବର ତିନି, ଜାଲି ଦୁର୍ନୀତି ସମୟରେ ଆସ୍କାର ତତ୍କାଳୀନ ଡିଆଇଙ୍କୁ ନିଲମ୍ବନ କରାଯିବା ପରେ ସେ ବାରମ୍ବାର ଆତ୍ମାହୁତି ଉଦ୍ୟମ କରିଥିଲେ, ନ୍ୟାୟ ପାଇଁ ହାଇକୋର୍ଟରେ ଦ୍ୱାରସ୍ଥ ହେବା ପରେ ରାୟ ଆସିଥିଲା ତାଙ୍କୁ ପୁନଃ ନିଯୁକ୍ତି କରିବା ଲାଗି, ତେବେ କେଉଁ ଅଧିକାରୀଙ୍କ ଚାପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୁନଃ ନିଯୁକ୍ତି କରାଯାଉନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜାଲି ଦୁର୍ନୀତି ପ୍ରସଙ୍ଗକୁ ପୁଣି ଥରେ ଖୋଳତାଡ଼ କରାଯାଇ ପୁନଃ ତଦନ୍ତ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ପ୍ରଦୀପ। ଆଇ ଆସ୍କ ଏବାଉଟ୍ ଡାଲି ଦୁର୍ନୀତି, ଡାଲି ଦୁର୍ନୀତିର ଭଲରେ କେବେ ରେଜିଷ୍ଟ୍ରି ହେଇଥିଲା, କେବେ କ୍ଲୋଜ୍ ହେଲା, ତା'ର ବର୍ତ୍ତମାନ ଷ୍ଟାଟସ୍ କ'ଣ, କାହିଁକି ବନ୍ଦ ହେଲା, ସେଇଟା କେଉଁ ଆଧାରରେ ବନ୍ଦ ହେଇଛି, ତାକୁ ଖୋଳତାଡ଼ କରାଯାଉ, ତାକୁ ପୁନର୍ବାର ଇନକ୍ୱାରି କରିବା ପାଇଁ ମୁଁ ଚିଫ୍ ମିନିଷ୍ଟରଙ୍କୁ ଅନୁରୋଧ କରୁଛି, ତାଙ୍କୁ ଖୋଳତାଡ଼ କରିକି ପୁଣି ସତ୍ୟାସତ୍ୟ ପଦାକୁ ଆଣ। ସେପଟେ ଗତକାଲି ପ୍ରଦୀପଙ୍କ ପତ୍ନୀ ଆଣିଥିବା ଅଭିଯୋଗକୁ ନେଇ ଅରୂପ ଗଣମାଧ୍ୟମରେ ବିଶେଷ କିଛି କହିନଥିବା ବେଳେ ତାଙ୍କ ସୁରକ୍ଷାରେ ସାମ୍ନାକୁ ଆସିଛନ୍ତି ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଅତନୁ କହିଛନ୍ତି ପ୍ରଦୀପଙ୍କ ଚେହେରା ଯେଉଁ ମଇଳା ହୋଇଛି ତାକୁ ଆଉ ଅଧିକ ସେ ମଇଳା କରିବା ଉଚିତ ନୁହେଁ, ଆଇମା କାହାଣୀ ପରି ଗପ ଗପୁଛନ୍ତି, ମିଛ ଗପ ଅନ୍ତତଃ ନ ଗପନ୍ତୁ ଗୋପାଳପୁରର ବିଧାୟକ। ଜାଣିଛି ଯେ ସେ ଡାଇଭର୍ଜନ ଟାକ୍ଟିକ୍ସ ଯେଉଁଟା ହେଉଛି ସେଟା ହ୍ୱାଟଏଭର୍ ଇଜ୍ ସେ କନେକ୍ସନ୍ ଅଛି ସେ ଭିଜିଲାନ୍ସ ଟେକ୍ କେୟାର ଟ୍ରେନ୍ ଲୋକ ନା ସେଠି ଯିବ ନା ଯାହା ଅଛି ଏଥିରେ ସେୟାର କରିବେ ସେୟାରୁ ତେ ଭିଜିଲାନ୍ସ ଗୋଟେ ଡାଇଭର୍ଜନ ଟାକ୍ଟିକ୍ସ ଗୋଟେ ମୁଁ କ'ଣ କହିବି ଯେତିକି ମହିଳା ହେଇଛି ତାଙ୍କର ଚେହେରା ଆଉ ଅଧିକ ମହିଳା କରିବା ପାଇଁ ସେ ଚେଷ୍ଟା କରିବା ଉଚିତ ନୁହେଁ। ଏବଂ ଏ ଯେଉଁ ଆଇମା କାହାଣୀ ଭଳି ଯେଉଁ ଗପ ଗପୁଛନ୍ତି ଇଏ ମିଛ ଗପ ଅନ୍ତତଃ ନ ଗପନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସମ୍ପର୍କରେ ଓଡ଼ିଶାବାସୀ ଜାଣନ୍ତି, ଆମେ ସବୁ ସମସ୍ତେ ଜାଣିଛୁ। ଆରୋପ ପ୍ରତ୍ୟାରୋପ ଭିତରେ ଏ ବିବାଦର ବାଦୀପାଲା ଆଗକୁ କେଉଁ ରୂପ ନେଉଛି ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟ ଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ବିଜେଡିରୁ ବହିଷ୍କାର ପରେ ଗୋପାଳପୁର ବିଧାୟକ ପ୍ରଦୀପ ପ୍ରାଣିଗ୍ରାହୀ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛନ୍ତି। ଆଜି ବିଜେଡି ନେତା ଅତନୁ ସବ୍ୟସାଚୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଦୀପ। ଜଣେ ଆର୍ଟିଆଇ କର୍ମୀଙ୍କୁ ହତ୍ୟା କରାଯିବା ଓ ଏଥିରେ ବିଧାୟକଙ୍କ ନାଁ ଆସିବା କ'ଣ ଜନବିରୋଧୀ ନୁହେଁ କି, ପ୍ରଶ୍ନ ଉଠାଇଛନ୍ତି ବିଧାୟକ। ଆଟାକ୍ କାଉଣ୍ଟର ଆଟାକ୍, ଗୋଟିଏ ପଟେ ବିଜୁ ଜନତା ଦଳ ଆଉ ଗୋଟିଏ ପଟେ ଦଳରୁ ବହିଷ୍କାର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଜେଡି ପକ୍ଷରୁ ପ୍ରତିଦିନ ପ୍ରଦୀପଙ୍କ ଉପରେ ଜନବିରୋଧୀ କାମର ହିସାବ ଦେଉଥିବା ବେଳେ ଏହାର ଉତ୍ତର ମଧ୍ୟ ଦେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। କେବଳ ଉତ୍ତର ଦେଉନାହାନ୍ତି, ବରଂ ଖୋଲି ଦେଉଛନ୍ତି ବିଜେଡିର ଗୁମର। ଆଜି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକଙ୍କ ଜନବିରୋଧୀ କାର୍ଯ୍ୟର ହିସାବ ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯାହାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ମହାକାଳପଡ଼ାର ବିଜେଡି ବିଧାୟକ ଅତନୁ ସବ୍ୟସାଚୀ।
ଆର୍ଟିଆଇ କର୍ମୀ ରଞ୍ଜନ ଦାସ ହତ୍ୟା ଅଭିଯୋଗ ଘଟଣାରେ ସିଧାସଳଖ ଅତନୁଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରଦୀପ। ଆଉ କହିଛନ୍ତି ଅତନୁଙ୍କ ନିର୍ବାଚନ ମଣ୍ଡଳୀରେ ଏନେଇ ଲୋକେ ସିଧା ସିଧା କହିଥିବା ବେଳେ କ'ଣ ପାଇଁ ମୁହଁ ଖୋଲୁନାହାନ୍ତି ଅତନୁ। ଅର୍ଗସ୍ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ଯୋଗ ଦେଇ କ'ଣ କହିଛନ୍ତି ପ୍ରଦୀପ ପାଣିଗ୍ରାହୀ ଶୁଣନ୍ତୁ। ମୁଁ ତ କେବେ ମନା ବି କରିନି ଯେ ମୋର ଉପରେ ଇନଭେଷ୍ଟିଗେସନ୍ ନ ହଉ ବୋଲିକି, କିନ୍ତୁ ଅତନୁ ବାବୁ ଯେଉଁ ଆଜି ଆରୋପ ଆଣିଛନ୍ତି, ସେ ଗତକାଲି ବି ଆଣିଥିଲେ, ଆଜି ବି ଆଣିଛନ୍ତି। ମୁଁ ଏତିକି ଏ ଅବସରରେ କହିବି, ରଞ୍ଜନ ଦାସ ଗତ ମାର୍ଚ୍ଚ ମାସରେ ଗୋଟେ ସୂଚନା ଅଧିକାରୀ କର୍ମୀ ସେଠି ତାଙ୍କୁ ହତ୍ୟା କରାଗଲା, ତାଙ୍କ ସମର୍ଥକମାନେ ତାଙ୍କ ନାଁ ନେଲେ, ତାଙ୍କର ତାହିଁରେ ସସ୍ପେନ୍ସ ଅଛି ବୋଲି ଆସୁଛି, ଆଲୋଚନା କରୁଛନ୍ତି ଲୋକ, କିନ୍ତୁ ତାପରେ ତ ଅନୁସନ୍ଧାନ ଭଲ ହେଉନାହିଁ। ପ୍ରଦୀପଙ୍କ ଅଭିଯୋଗ, ଜଣେ ଆର୍ଟିଆଇ କର୍ମୀଙ୍କୁ ହତ୍ୟା କରାଯିବ ଓ ଏଥିରେ ବିଧାୟକଙ୍କ ନାଁ ଆସିବା କ'ଣ ଜନବିରୋଧୀ ନୁହେଁ, ପରି ପ୍ରସଙ୍ଗ ଚାଷୀଙ୍କ ଆତ୍ମହତ୍ୟା କରିବା କ'ଣ ଜନବିରୋଧୀ ନୁହେଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ବାବୁଲି ନାୟକକୁ ଜେରା କଲା ଏସ୍ଆଇଟି। 4.5 ମାସ ପର୍ଯ୍ୟନ୍ତ ବାବୁଲିର ଜେରା ହୋଇନଥିଲା କାହିଁକି? ବାବୁଲି ଉପରେ ଥିଲା କି ଅରୁଣ ଓ ପ୍ରତ୍ୟୁଷ ଦିବାକରଙ୍କ ଆଶୀର୍ବାଦର ହାତ? ଖାଲି ବାବୁଲି ନା ଅରୁଣ ଓ ପ୍ରତ୍ୟୁଷ ଦିବାକର ବି ହେବେ ଏସ୍ଆଇଟିର ତଦନ୍ତ ପରିସରଭୁକ୍ତ। ବାବୁଲି ନାୟକକୁ ଜେରା କଲା ଏସ୍ଆଇଟି। 4.5 ମାସ ପର୍ଯ୍ୟନ୍ତ ବାବୁଲିର ଜେରା ହୋଇନଥିଲା କାହିଁକି? ବାବୁଲି ଉପରେ ଥିଲା କି ଅରୁଣ ପ୍ରତ୍ୟୁଷ ଦିବାକରଙ୍କ ଆଶୀର୍ବାଦର ହାତ? ଖାଲି ବାବୁଲି ନା ଅରୁଣ ପ୍ରତ୍ୟୁଷ ଦିବାକର ବି ହେବେ ଏସ୍ଆଇଟିର ତଦନ୍ତ ପରିସରଭୁକ୍ତ। ଟିକେ ଶୁଣନ୍ତୁ ଭାଇରାଲ ହୋଇଥିବା ଏହି ଅଡିଓକୁ। ପରଦିନ ଯୋଉ ମାଡ଼ ହେଲା, ସେ ବାବୁଲି ଛିଡ଼ା ହେଇକି ତାଙ୍କୁ କହିଲା ଯେ ବିଷ ଦେଇଛି ପିଟି ଦିଅ। ବାବୁଲି ତ ସେଦିନ ନଥିଲା, ଯେ ସମୟରେ ହେଲା ସେ ଭୁବନେଶ୍ୱର ଥିଲା। ନା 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 ନା, ପରଦିନ ଥିଲା, ଟୋଟାଲ ପୁରା ଥିଲା, ଯୋଉ ସମୟରେ ହେଲା ସେ ଭୁବନେଶ୍ୱର ଥିଲା। ତାର ତ ପୁରା ଇନଭଲ୍ଭ ମାନେ ପୁରା ଅଛି ବୋଲି ଟାଇମଟା କେତେ କହିଲୁ ମତେ? ମୁଁ କହିପାରିବିନି, କାହିଁକି ମୁଁ ସେଠି ନଥିଲି, ମିଟିଂ ମୋର ଥିଲା। କହୁନୁ ସେ ଭୁବନେଶ୍ୱର ଥିଲା ପରଦିନ ଯାକ। ହଁ ଥାଇପାରେ, କିନ୍ତୁ ସିଏ ଟୋଟାଲ ହେଇଛି 10 ଜଣ ପିଲା ଯୋଉ ବାଡ଼େଇଲେନି କି, ସିଏ ଟୋଟାଲ କହୁଛନ୍ତି ଯେ ବାବୁଲି ଥିଲା, ବାବୁଲି କହିଦେଲା। ପରୀର ବାପା ମା ଏ ଅଭିଯୋଗ ଆଣିଛନ୍ତି, ବାବୁଲି ନାୟକ ତାଙ୍କ ଝିଅକୁ ହତ୍ୟା କରିଛି ଆଉ କିଡନୀ ଚୋରି ରାକେଟରେ ସମ୍ପୃକ୍ତ। ଏବେ ଶୁଣନ୍ତୁ ଅରୁଣ ସାହୁ କିଭଳି ସରପଞ୍ଚଙ୍କୁ ଆନ୍ଦୋଳନ ବନ୍ଦ ପାଇଁ ଧମକ ଦେଉଛନ୍ତି। ଭାବୁଛନ୍ତି ମୁଁ ଆପଣ ଯଦି କହିବେ ମୁଁ ତା ବାପା ମାଙ୍କୁ ନେଇକି ଯିବି ନହେଲେ ଆପଣଙ୍କ ଭାବୁଛନ୍ତି ତୁ କରଉଛୁ ସେ କଥା ବୋଲି ସେ କହୁଛି ନା ମୁଁ ଆପଣ ଯଦି କହୁଛନ୍ତି ମୁଁ ନେଇକି ଯିବି ଆପଣ କହୁନାହାନ୍ତି କାଲି ଯିବି ନା ଏଇଟା କଣ ଠିକ କଥା ହଉଛି ନା ମୁଁ ଭାଇ ଆପଣ କାହିଁ କହିବି ବେକାରଟା ସେଇ ଜିନିଷ ଗୁଡା ଅଯଥାରେ ମୁଁ କାହିଁ କହିବି ନାଇଁ ମୁଁ ତ ତତେ କେତେବେଳେ କିଛି କହିନି ପ୍ରଶଂସା କରି ଭଲ କହିଛି କଥା କରିଛି ତୁ ଏଇ କଥାଟା କାହିଁ କରୁଛୁ ମୁଁ ଭାଇ ଆପଣଙ୍କୁ ମାନେ ପ୍ରମିସ କରିକି କହୁଛି ମୁଁ ସେ ଜିନିଷ ମୋଟରୁ ସେଥିରେ ପ୍ରଶୟ ହଉନି ଆପଣ ଯଦି କହିବେ ତ ବାପା ମାଙ୍କୁ ଦି ଜଣ ମନକୁ କହୁଛି ଆପଣ ଯଦି କହିବେ ମୁଁ ତାଙ୍କୁ ଡାକିକି ନେଇକି ଯିବି କହିବେ କାଲି ନେଇକି ଯିବି ନେଇକି ଆସିବୁ ଯେ ମୁଁ ଭାବୁଥିବି ଆପଣଙ୍କୁ ଡାଇଭର୍ଟ କରୁଥିବେ ନା ସମୟ ରହିକି କରଉଛି ବୋଲି ଆପଣ ମୁଁ ଜାଣିଛି ଆପଣ ଡାଇଭର୍ଟ କରଉଛନ୍ତି କିନ୍ତୁ ମୁଁ ଆପଣଙ୍କୁ ମୁଁ ଗୋଟେ ଏତେ ବଡ ଖରାପ ଲୋକ ନୁହଁ ଯେ ମୁଁ କାହା କଥାରେ ଡାଇଭର୍ଟ ହେଇଛି ମୁଁ ଟିଭି ଦେଖିକି ତତେ କହୁଛି ଏଇ ଯୋଉ କଥାଟା ହଉଛି ତୋ ବିନା ପରାମର୍ଶ ତୋ ବିନା କଥାରେ ହଉଛି ନାଇଁ ଭାଇ ମୁଁ ଆପଣଙ୍କୁ ପ୍ରମିସ କରିକି ସକାଳ ଜିନିଷ ମୁଁ ପ୍ରମିସ କରିକି କହୁଛି ଶୁଣ ଏଇଟାକୁ ଦୟାକରି ବେଶ ବନ୍ଦ କରେ ମୁଁ ଆପଣଙ୍କୁ ଦେଖା କରୁଛି ସିମ୍ପାଥି ମୋର କୌଣସି କଥା ମୋ ସମ୍ପର୍କ କାଟିଦେବି ମୁଁ ଆପଣଙ୍କୁ କଥା ଦେଖା କରୁଛି ଏବେ ଦେଖନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୃହରେ ରଖିଥିବା ବିବୃତ୍ତିକୁ ଏଥିରେ ଉଲ୍ଲେଖ ରହିଛି ପରୀକୁ ଦୁଷ୍କର୍ମ କରାଯାଇଛି କି ନାହିଁ ପ୍ରମାଣ କରାଯାଇ ପାରିବ ନାହିଁ ଯଦି ପରୀର ଶବ ନଷ୍ଟ ହୋଇଯାଇଥିଲା ତାର ଆଖି କିଡନୀ ଚୋରିର ହୋଇପାରିବ କି ପ୍ରମାଣ ପାରିପାର୍ଶ୍ୱିକ ଘଟଣାର ଛାନଭିନରେ ସୀମିତ ହେବ କି ଏସ୍ଆଇଟି ବିଜ୍ଞାନ ଆଧାରରେ ଅଙ୍ଗ ତସ୍କରୀ ଓ ଦୁଷ୍କର୍ମର ପ୍ରମାଣ ଖୋଜିବ କି ଏସ୍ଆଇଟି
दुष्कर्म प्रमाणित हो पारिबो नाही। कैप्टन को बयान अनावश्यक थिला कि जो पुलिस कहुतला जे बाबुले फरार के अन्य को मान को पाइले नाही ताले आज एसआईटी टीम केमिति पाइला प्रथम जिंस प्रथम गला सेकंड होची काहे कि आगुरु ए जिंस ऊपर तदंत करुनथला नयागढ़ पुलिस नयागढ़ पुलिस ऊपर मोर प्रथम डाउट काहे कि सेमानकर कॉल रेकॉर्डिंग प्रथम जांच करा जाउ कहा कहा सहित कथा हेचंती कौन से माने कथा हेचंती तापर जाकि पदगु आसीबो सत्यता एसआईटी टीम भाबुचंती कि सरकार भाबुचंती कि माने सरकार तो पठैचंती एसआईटी टीम से निजे बाहर करके सी तंकर करंतु जे कोनटा करले तांको सुविधा होकन आमे तो सेतर संतुष्ट नुहे आमे तो सीबीआई चाहुचु सेतिबा आमे जम्मा मु आगु भी कहिछि जे अरुण बुथरा जी को मु सम्मान करूछि एसआईटी टीम को मु सम्मान करूछि किंतु आमे सेतरे संतुष्ट नहुए सेतिबे मु आ सेतरे मुंडो खोलुने अमर गुटी दाबी जे सीबीआई को दिया जाऊ आ अरुण साहू से जपर्जन सीबीआई तदंत है कि गोटे निर्णय न पहुंचे छन त खुशी इस्तफा नै कि सेमति रहन परिर बड बापा बड मां को दोषी सजाइबा को प्रत्युष दिबाकर रचिथिले चक्रव्यूह परि बाप मां को 5 लाख देई परिर बड बापा बड मां को दोषी बनाइबा को चाहुथिले काहे के इस कहले तमे तम भावजना दियो ସାଂଘାତିକ मान्यवर उच्च न्यायालय तत्वावधान रे टीम बोथरा करिछंती कि बाबुली नायक को जेरा आईनजीवी मत कोर्ट एपर्यंत एसआईटी को मॉनिटर करबा को दे नाहंती सम्मति यार माने टीम बोथरा कोर्ट को मॉनिटर नुहे बरंग कैप्टन मॉनिटर तदंत परी मामला रे लागिछि राज्य सरकार को महिला सुरक्षा और स्वाभिमान नारा उपरे बड़ प्रश्नवाची सेथिपाई बीजेडी कांग्रेस को मैनेज करिछि बोली आसीछि बड़ अभिजोग एबे अरुण को इस्तफा दाबी को नै कांग्रेस होईछि दुई फाळ दुईटी ऑडियो टेप रु स्पष्ट प्रमाण हेछि जे मंत्री कोठी ना कोठी तांकर किछि त संपूर्ति अछि अछि जोरे ऑडियो टेप रु स्पष्ट हेछि सर राज्यवासी का दर्शन सुन सुन जंदी अपन अगर अर्ग चैनल माध्यम रे ऑडियो रंजीत बाबू निरंजन जाई के प्रसंग रे नरसिंह मिश्र निरंजन पटनायक अपन अगर विधानसभा रे हो कि विधानसभा बाहर मंतव्य रखि जंदे के मु से कथा कहि परबिनी किंतु नयागढ़ जिला कांग्रेस स्टैंड होची अरुण साहू जे पक्ष रदंत पाई इस्तीफा दियंतु नहले नवीन बाबू तांको बहिष्कार करंतु एबे अरुण व्यक्ति नुहे राज्य सरकार को चेहरा कैप्टन चाहिबे कि सरकार को मुहरे कोला बोलिबाकू कोर्ट रो दुआही देई तदंत को करा जीवन की बाटबणा ब्यूरो रिपोर्ट अर्गस परिर बापा मांकू सुरक्षा देबाकू निर्देश दैछंती हाईकोर्ट एहा सह परी घटना रे एबे सुधा की कार्यनुष्ठान होईची से नै रिपोर्ट देबाकू नयागढ़ एसपी प्रत्युष दिबाकरंकू निर्देश दैछंती कोर्ट सीबीआई तदंत पई हाईकोर्ट को आवेदन करिछंती आवेदनकारी कहिछंती परी मामला रे राज्यर प्रभावशाली मंत्री अरुण साहू को ना आसुथबारु मामला प्रभावित हेबार आशंका रहिछि सेथि पई क्राइम ब्रांच किबा एसआईटी तदंत निरपेक्ष हेबार संभावना कम रहिछि सेथि पई सीबीआई तदंत दाबी करिछंती आवेदनकारी आसंता 16 तारीख रे मामलार परवर्ती सुनानी हेबो भारतीय विकास परिषद पक्षरु होइथिला आवेदन सुनानी हला परि मर्डर केस उपर चीफ जस्टिस आदेश प्रदान करले जे परिर परिवार को सुरक्षा दे देउ एवं 16 तारीख मध्ये रे एसपी एक एफिडेविट जा वर्तमान से तदंत परिसर करिसेंते 5 मास भीतर जा घटिछि घटना एफिडेविट माध्यम रे जणैबे एवं आसंता 16 तारीख दिन नेक्स्ट हियरिंग हाईकोर्ट रे हबो ये निर्देश प्रदान करिछ आमे सीबीआई इनक्वायरी पई आवेदन करिछु एथिरे राज्य रे एक प्रभावशाली मंत्री एवं तांको राइट एंड लोक संपृक्त अछन्ते तेनो हमर मुख्य दाबी होते एटा सीबीआई द्वारा तदंत करा जाउ राज्य परी हत्याकांड को नहीं राज्य सरकार को टार्गेट करिछंती केंद्रमंत्री प्रताप षडंगी 4.5 मास हला परी हत्याकारी को काहेकि गिरफ्त करा जाय नहीं मंत्री अरुण साहू को काहेकि तदंत
ପରିସରଭୁକ୍ତ କରୁନାହାନ୍ତି ରାଜ୍ୟ ସରକାର। ଏଭଳି ଏକାଧିକ ପ୍ରଶ୍ନ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ପ୍ରତାପ। ଏହାସହ ପରି ପ୍ରସଙ୍ଗରେ କଂଗ୍ରେସ ବିଜେଡି ସହ ହାତ ମିଳାଇ ପଛ ଘୁଞ୍ଚା ଦେଇଛି ବୋଲି ପ୍ରତାପ ଅଭିଯୋଗ ଆଣିଛନ୍ତି। ତେବେ ପରିକୁ ନ୍ୟାୟ ଦେବା ଦାବିରେ ବିଜେପି ରାଜ୍ୟସାରା ପଦଯାତ୍ରା କରିବ। 15-20 ତାରିଖ ଭିତରେ ରାଜ୍ୟର ସବୁଠି ପଦଯାତ୍ରା ହେବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ସେପଟେ ଏନେଇ ଜବାବ ରଖିଛନ୍ତି ବିଜେଡି ଓ କଂଗ୍ରେସ। ପ୍ରମାଣ ଥାଇ ବି ହେଉନି କାର୍ଯ୍ୟାନୁଷ୍ଠାନ, ମନ୍ତ୍ରୀ ଅରୁଣ ସାହୁଙ୍କ ଧମକପୂର୍ଣ୍ଣ ଅଡିଓ ଭାଇରାଲ ପରେ ବି ଦେଖୁନାହାନ୍ତି ସରକାର। ପରି ହତ୍ୟାକାଣ୍ଡରେ ମନ୍ତ୍ରୀ ଅରୁଣ ସାହୁଙ୍କର କ'ଣ ରହିଛି ଲିଙ୍କ? କାହିଁକି କୃଷି ମନ୍ତ୍ରୀଙ୍କୁ କରାଯାଉନି ତଦନ୍ତ ପରିସରଭୁକ୍ତ? ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାବୁଲି ନାୟକ ସହ ଅରୁଣଙ୍କ କ'ଣ ରହିଛି ସମ୍ପର୍କ? ଏନେଇ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ ଦାବି କରିଛି ବିଜେପି। ପରି ହତ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି 4 ମାସରୁ ଅଧିକ ସମୟ ବିତିଯିବା ସତ୍ତ୍ୱେ ପରିକୁ ନ୍ୟାୟ ନ ମିଳିବା ଦୁର୍ଭାଗ୍ୟଜନକ। ସିବିଆଇ ଦ୍ୱାରା ତଦନ୍ତ କରାଗଲେ ହିଁ ସତ୍ୟ ଉନ୍ମୋଚନ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପରି ପାଇଁ ନ୍ୟାୟ ଦାବିରେ ଆସନ୍ତା 15-20 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ତେବେ ପରି ପ୍ରସଙ୍ଗରେ କଂଗ୍ରେସ ରାଜ୍ୟ ସରକାରଙ୍କ ସହ ସାଲିସ କରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। କ'ଣ ପାଇଁ ରାଜ୍ୟ ସରକାର ଅନୁସଙ୍ଗ ଏ ବିଷୟରେ ପଚାରିନାହାନ୍ତି? କ'ଣ ପାଇଁ କୈଫିୟତ ମଗାଯାଇନି? କ'ଣ ପାଇଁ ତାକୁ ତଦନ୍ତକାରୀ ସଂସ୍ଥା ପର୍ଯ୍ୟନ୍ତ ତଦନ୍ତ ଅନ୍ତର୍ଭୁକ୍ତ କରିନି? କ'ଣ ପାଇଁ ତାକୁ ଥାନା ଗୁଡ଼ାକ ଯାଇକି ପଚରା ଉଚରା କରାଯାଇ ନାହିଁ? ତା ଉତ୍ତର ରାଜ୍ୟ ସରକାର ଦିଅନ୍ତୁ, ସେଥିପାଇଁ ମୋର ଭରସା ନାହିଁ। ସେଥିପାଇଁ ମୁଁ ଚାହୁଁଛି ଆଉ 4 ମାସ ପର୍ଯ୍ୟନ୍ତ ସରକାର ହାତ ଗୋଡ଼ ବାନ୍ଧିକି କ'ଣ କରୁଛନ୍ତି? ସେଥିପାଇଁ ମୁଁ ଚାହୁଁଛି ଆର୍ ସିବିଆଇ ତଦନ୍ତ ହଉ କି ରାଜ୍ୟ ସରକାରଙ୍କୁ ଏ ଗୋଟେ ଚେତାବନୀ। ପରିକୁ ଯଦି ନ୍ୟାୟ ଦେଇପାରୁନ ତୁମର ଶାସନ ଗାଦିରେ ରହିବାର ଅଧିକାର ନାହିଁ। ପରି ବିଷୟରେ ଆଲୋଚନା ହେଲା ବେଳକୁ ତାଙ୍କର ଭିନ୍ନ ସ୍ୱର ଶୁଣାଗଲା, ଅର୍ଥାତ୍ ପରିକୁ ନ୍ୟାୟ ଦେବା କଂଗ୍ରେସ ଚାହେଁନି, ତାକୁ କ୍ଷମତା ଦରକାର, ଅର୍ଥ ଦରକାର, ରାଜକୀୟ ଅନୁଗ୍ରହ ଦରକାର। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି କଂଗ୍ରେସ ପ୍ରଥମରୁ ଆନ୍ଦୋଳନ କରିଛି। କଂଗ୍ରେସର ଦାବି ପରେ ହିଁ ଏସ୍ଆଇଟି ବସିଲା। ଯଦି 2 ମାସ ଭିତରେ ଏସ୍ଆଇଟି ତଦନ୍ତ ରିପୋର୍ଟ ନ ଦେବ ବିରାଟ ଆନ୍ଦୋଳନ ହେବ ବୋଲି କହିଛନ୍ତି ସୁର। ବିଜେଡି କହିଛି ପରି ଘଟଣାରେ ଏସ୍ଆଇଟି ଗଠନର ଆବଶ୍ୟକତା ନଥିଲେ ବି ବିରୋଧୀଙ୍କ ଦାବି ଅନୁସାରେ ଏସ୍ଆଇଟି ଗଠନ ହୋଇଛି। ଅଯଥା ରାଜନୀତି ନକରି ତଦନ୍ତ ରିପୋର୍ଟକୁ ଅପେକ୍ଷା କରିବାକୁ ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ନେତା ଦେବୀ ମିଶ୍ର। ତୁମେ ନଥଲ ବୋଧେ ଓଡ଼ିଶାରେ ଆଜି ଓହ୍ଲେଇଛ, ଆଜି ଷଡ଼ଙ୍ଗୀ ଆମେ ଆରମ୍ଭରୁ ଆନ୍ଦୋଳନ କରିଛୁ, ଦାବି କଲୁ, ଯେତେବେଳେ ଏସ୍ଆଇଟି ବସିଲା ଆମେ ନରିବିନୁ, ଆମ ଇନକ୍ୱାରି ଚାଲିଛି, ଆମ ସଂଗଠନ ଚାଲିଛି। ଯଦି 2 ମାସ ଭିତରେ ରିପୋର୍ଟ ନଦେବେ ବିରାଟ ଆନ୍ଦୋଳନ ହେବ। ତେବେ ଶସ୍ତା ରାଜନୀତି କରନି, କଂଗ୍ରେସ ଯୁଦ୍ଧରେ ଅଛି, ପରି ନ୍ୟାୟ ପାଇବ, ଯୁଦ୍ଧ ଶେଷ ପର୍ଯ୍ୟନ୍ତ ନ୍ୟାୟ ପାଇଲା ପର୍ଯ୍ୟନ୍ତ ସଂଘର୍ଷ ଚାଲି ରହିବ। ଯେତେବେଳେ ତାଙ୍କରି ଡିମାଣ୍ଡରେ ଏବଂ ଏସ୍ଆଇଟି ହେବା କଥା ନୁହେଁ ତାକୁ କରାଯାଇଛି, ତାକୁ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ସିଏ ତାଙ୍କ ତଦନ୍ତ ବି ଆରମ୍ଭ କରିଦେଇଛନ୍ତି। ତେଣୁ ସେ ତଦନ୍ତର କ'ଣ ଯାଉଛି ପ୍ରୋଗ୍ରେସ୍ ସେ ଯାଏଁ ଅପେକ୍ଷା କରିବା କଥା। ପୋଲିସ ପ୍ରଶାସନ ଓ ରାଜନୀତିର ପଶାପାଲି ଭିତରେ ସନ୍ଧି ହୋଇ ରହିଛି ପରୀର ହତ୍ୟା ଘଟଣା। ସମୟ ଯେତେ ଗଡ଼ୁଛି ସମସ୍ତ ଘଟଣା ସେତେ ରହସ୍ୟାବୃତ ହେଉଛି। ତେବେ ସବୁ ଭିତରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠନ ହୋଇଥିବା ଏସ୍ଆଇଟି ନିରପେକ୍ଷ ତଦନ୍ତ କରି ଦୋଷୀ ପାଖରେ ପହଞ୍ଚି ପାରିବ କି ନାହିଁ ତାହା ଉପରେ ହିଁ ରାଜ୍ୟବାସୀଙ୍କ ନଜର। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମନ୍ଦିର ଖୋଲିବାକୁ ପୁରୀ ଲଙ୍ଗୁଳି ମଠର ନାଗା ସାଧୁ ବୈଷ୍ଣବ ପୁରୀଙ୍କର ଅଭିନବ ପ୍ରତିବାଦ। ମନ୍ଦିର ଦ୍ୱାର ବନ୍ଦ ଥିବାବେଳେ ପାଚେରୀ ଡେଇଁ ଅଲାରନାଥଙ୍କୁ କଲେ ଦର୍ଶନ। କରୋନା କଟକଣା ଲାଗି ବନ୍ଦ ରହିଛି ମନ୍ଦିର, ହେଲେ ଖୋଲା ରହିଛି ସପିଂ ମଲ୍, ପାର୍କ ଓ ବେଳାଭୂମି। ଏପରିକି ଚଳିତ ବର୍ଷ କୋଣାର୍କ ମହୋତ୍ସବ ବି କଲେ ସରକାର, ହେଲେ ମନ୍ଦିର ଖୋଲିଲେନି ରାଜ୍ୟ ସରକାର। ସରକାରଙ୍କ ଏଭଳି ନିୟମକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ବୈଷ୍ଣବ ପୁରୀ। ତେବେ ତୁରନ୍ତ ମନ୍ଦିର ଖୋଲିବାକୁ ସେ ଦାବି କରିଛନ୍ତି। I'm thinking there's the government's misunderstanding with the devotees and we are ready to obey all type of standard of operating procedure and the devotees are ready to and already Kartik Purnima the well condition has and well establishment happened for the devotees and the devotees are happy in Kartik Purnima but the Jagannath Ji darshans is not happened. That is a conspiracy that we, how we will be defeat the devotees but you never defeat the devotees because the devotees are powerful with the blessings of God. My ambition to establish the peace, the global peace, so that our center is Sri Panchdasanam, Juna, Akhada, Kasi, Varanasi Ghat, Hanuman Ghat,
Kasi Varanasi, so that our ambition to how to establish the religion in the public, in the whole over the world, how we will be establish the peace. And the peace main ambition is unity in diversity, that is the identity of our country, so that we always open for all. So that this is the narrowness of our government of Odisha, so that when all over India is open, why Odisha is closed? And the day before yesterday you started Konark festival, why not Alarnath temple is opening for devotees? Why Jagannath temple is not opening for devotees when Loknath is opening in public, but in the books they are closed, but the public is happy with darshan of Loknath. वर्तमान मॉर्निंग बजरे समय सरिची अधिक खबर पाई आम वेबसाइट विजिट करि परबे अर्गस न्यूज नमस्कार.